ଓହ୍ ଆଜି ଜମାରୁ ନିଦ ହେଉନି କଡ଼ ଲେଉଟାଇ ଲେଉଟାଇ ସମୟ ଅତିବାହିତ କରୁଛି ତଥାପି ରାତି ସରୁ ନାହିଁ କି ମୋ ମାନସିକ ସମୀକରଣର ଅନ୍ତ ହେଉନାହିଁ ଇଏ ବି ବାର ବାର୍ ପଚାରୁଛନ୍ତି ଶୋଇପାରୁନା ଯେ ଚିନ୍ତା କାହିଁକି କ'ଣ ଯେ ଆଉ କହିବି ଯଦିବା କହିବି କେବଳ ଉପହାସର ପାତ୍ରୀ ହୋଇବି କିନ୍ତୁ ସେ ନିଶ୍ଚିତ ଭାବରେ ଠଉରାଇ ନେଇଛନ୍ତି ମୋ ମାନସିକ ଅବସାଦର କାରଣ କେବେ ନିଜ ରିଜଲ୍ଟ ଆଣିବାକୁ ଗଲାବେଳେ ଏତିକି ମୁଁ ଭୟ କରିନି କାହିଁକିନା ମୁଁ ତ ପ୍ୟାରେଣ୍ଟସ୍ ନଥିଲି ମୋ ବାପା ମା' ନିଶ୍ଚିତ ଏଇଆ ଭୋଗିଥିବେ ସେଇଥିଲାଗି ମା' କହୁଥିଲେ ମାଆ ହେଲେ ଜାଣିବୁ କିନ୍ତୁ ସାମୟିକ ପରିସ୍ଥିତିଟି ତ ନିଶ୍ଚିତ ରୂପେ ଅତୀତର ଅବସ୍ଥାରୁ ଟିକେ ଅଧିକ ଜଟିଳ କାହିଁକିନା ଅବିକା ହ୍ଵାଟ୍ସଅପ୍ ସୋସିଆଲ ମିଡ଼ିଆ କିଟି ଫୋନ୍ କଲ୍ ସବୁଠି নেক্সট একজাম হেলা যায় কেবল অপডেট হি দেওয়া পড়ে থাকে তাহলে এই রিজল্টু ধরি। তা উপরে টিপ্পণী ও নিজের জ্ঞান মাতৃত্ব প্যারেটিং ছুয়ার চারিত্রিক ও জ্ঞান মানপত্র বন্টা হব মু চাহে বা ন নচা এস্তার না বেড়েবে বই যা স্রোতর গতি রুয় মোটর বোর্ড এগাম দেউনি তৃতীয় শ্রেণীর মাত্র ତଥାପି ଲାଗୁଛି ବିଚରାକୁ ରଟାଇ ପଢ଼େଇବାକୁ ଯାଇ ମୁଁ ପୁଣି ତୃତୀୟରେ ଯଦି ଏମିତି ମନ ଦେଇ ପଢ଼ୁଥାନ୍ତି ତ ମୋ ଛୁଆକୁ ମୋତେ ମିଛ କହିବାକୁ ପଡ଼ନ୍ତାନି ଯେ ମୁଁ ଟପର୍ ହେଉଥିଲି ନାଇଣ୍ଟି ପ୍ଲସ୍ରେ ଥିଲି ଯେତେବେଳେ କି ମୋ ଛୁଆ ମୋ ଠାରୁ ଢେର୍ ଇଣ୍ଟେଲିଜେଣ୍ଟ ବୋଲି ମୋତେ ଅନୁଭୂତି ହୁଏ ତଥାପି ତାକୁ ବା ସୋକଳ ସୋସାଇଟିକୁ ମୁଁ ସାମ୍ନାରେ କହିପାରିନି ଯେ ମୁଁ ଗୋଟିଏ ସାଧାରଣ ଆଭରେଜ ଷ୍ଟୁଡେଣ୍ଟ ବୋଲି ଏଡ଼େ ପୋକଟି ଛୁଆ ଖେଳିବ ନାଚିବ ଗାଇବ ପଢ଼ିବ ସବୁଥିରେ ଆଗରେ ରହିବ କେତେ କଷ୍ଟ ମୋ ଟିକି ଛୁଆ କାନ୍ଧରେ କର୍ତ୍ତବ୍ୟର ଭାର ନିଜକୁ ନିଜ ମା' ପାଖରେ ସବୁବେଳେ ପ୍ରମାଣିତ କରିବାକୁ ପଡ଼େ ସେ କ'ଣ ପ୍ରକୃତିରେ ପ୍ରତିଯୋଗିତାର ମନେ ବୁଝେ ନା ଖାଲି ମା'କୁ ଖୁସି କରିବା ପାଇଁ ଦୌଡ଼େ ଛି ମୁଁ କି ମା' ଟାଏ ଏବେଠାରୁ ନିଜକୁ ଶ୍ରେଷ୍ଠ କର ଆଗକୁ ବଢ଼ ଛୁଆକୁ ଭଲ ଭବିଷ୍ୟତ କରାଇବ ମୋ ହିସାବରେ ଭଲ ଭବିଷ୍ୟତ ମାନେ ନାମ ଓ ସମ୍ପତ୍ତି କମାଇବା ଛି ମୁଁ କେଡ଼େ ସ୍ୱାର୍ଥପର ମୁଁ ତ କେବେ ବି ପ୍ରଥମ ଦଶ ଜଣଙ୍କ ଭିତରେ ରହିଆସିନି ପରିବାର ସବୁ ହିଁ ଉଚ୍ଚ ପଦବୀରେ ସବୁ ହିଁ ଉଚ୍ଚ ସ୍ଥାନରେ ଥିଲେ ସବୁବେଳେ ମୁଁ ସାଧାରଣ ଛାତ୍ରୀଟି ହୋଇ ରହିଆସିଛେ ମୋତେ ଏବେ କେହି ମନେ ବି ରଖିନଥିବେ ହେଲେ ଏବେ ମୁଁ ତ ଜଣେ ସଫଳ ବ୍ୟାଙ୍କ କର୍ମଚାରୀ ସ୍ଵାଭିମାନୀ ଓ ଆତ୍ମନିର୍ଭରଶୀଳ ଅଫିସର ନ ହେଲେ ବି ମୁଁ ଆଇନା ସାମ୍ନାରେ ନିଜକୁ ସଠିକ୍ ଆୟାମ ଦେଇପାରୁଛି ତ ମୋର କାହିଁକି ଏତେ ଉଚ୍ଚ ଆକାଂକ୍ଷା ତାହା ବି ଗୋଟିଏ ସାତ ଆଠ ବର୍ଷ ଛୁଆକୁ ନେଇ ହେ ପ୍ରଭୁ କ୍ଷମା ମୋ ଆଖିରେ ଏକେ ଚଷମା ଲାଗିଛି ଟିକିଏ ଭଲ ଲାଗିଲା ପାଣି ପିଇଲି ନିଜକୁ ସବଳ କଲି ଓ ସତ୍ୟକୁ ସ୍ୱୀକାର କରିବା ପାଇଁ ନିଜକୁ ଦୃଢ଼ କଲି ସକାଳ ଛୁଆ ମୋର କିଛି ବି ଭୟରେ ନାହିଁ ସେ କି ବୁଝୁଛି ରେଜଲ୍ଟ କ'ଣ ସେ ତ ମା'ର ସ୍ନେହ ଓ ରିୱାର୍ଡ଼କୁ ନେଇ ଖୁସି ମୁଁ ତ ତାକୁ ଲାଞ୍ଚୁଆ କରିଦେଇଛି ତଥାପି ଛୁଆକୁ ଡାକି କହିଲି ଆଜି ମୁଁ ତୋ ସାମ୍ନାରେ ଧନ ସ୍ୱୀକାର କରୁଛି ମୁଁ ଗୋଟିଏ ଆଭରେଜ୍ ଷ୍ଟୁଡେଣ୍ଟ ନଥିଙ୍ଗ ସ୍ପେଶଆଲ ଯାହା ବି ହେଉ ଆଜି ରେଜଲ୍ଟ ଆମେ ମା' ଛୁଆ ବହୁତ ଏଞ୍ଜୟ କରିବା ଧନ ମୋର କିଛି ବୁଝିଲା କି ନ ବୁଝିଲା ତାହା ମୁଁ ବୁଝିପାରିଲିନି ଗାଡ଼ିରେ ସ୍କୁଲ ନେଲାବେଳେ କହିଲା ମା' ତୁମେ ତ ସୁପର୍ ସ୍ପେଶିଆଲ ପଚାରିଲି କାହିଁକି ଯେ ସେ କହିଲା ମା' ସଭିଏ ତ ଆଜି ନାଇଣ୍ଟି ପ୍ଲସ୍ ରଖିବେ ସଭିଏ ତ ସବୁ କ୍ଷେତ୍ରରେ ଗ୍ରେଟ୍ ମୋ ସ୍କୁଲରେ ଏଭରେଜ୍ ତ କେହି ନୁହଁନ୍ତି ମୋ ସ୍କୁଲରେ ସୋ ମାମା ୟୁ ଆର୍ ସୁପର୍ ସ୍ପେଶଆଲ ମୋ ଛୁଆ ତ ମୋ ଆଖିରୁ ମୋ ଚଷମା ବାହାର କରିଦେଲା ସତରେ ତ ମୁଁ ସ୍ପେଶାଲ ମୁଁ ମୋ ଛୁଆ ମୋ ପରିବାର ମୋ ଘର ସବୁ ଜିନିଷ ମୁଁ ସମ୍ଭାଳି ପାରୁଛି ଏ ପ୍ରତିଯୋଗିତାର ମାନେ କ'ଣ ନିଜକୁ ସ୍ପେଶିଆଲ ଅଲଗା ଆଉ ଶ୍ରେଷ୍ଠ ପ୍ରମାଣିତ କରିବାର ଏ ନିଶା କାହିଁକି ମାନବିକତା ସହନଶକ୍ତି ସଫଳତାକୁ ଓ ବିପଳତାକୁ ସମାନ ରୂପେ ଗ୍ରହଣ କରି ଆଗକୁ ବଢ଼ିଯିବା କେତେ ସୁନ୍ଦର ଜିନିଷ ଯାହାକି ସତ୍ୟ ଜୀବନକୁ କେମିତି ଅତିବାହିତ କରିବା ଓ ଚରମ ସୀମା ପର୍ଯ୍ୟନ୍ତ କେମିତି ପହଞ୍ଚିବା ତାହା ହେବା ଦରକାର ଆମର ଲକ୍ଷ୍ୟ ରାସ୍ତା କେମିତି ବି ହେଉ ଲକ୍ଷ୍ୟ କ'ଣ ରାସ୍ତାଟା ସୁନ୍ଦର ଭାବେ କଟିଆସୁ ନିଜକୁ ପ୍ରମାଣିତ କରିବା ପାଇଁ ସର୍ବଦା ଯେ ଆମେ ଅନ୍ୟ ଜଣଙ୍କୁ ତଳକୁ ଆଣିବା ତାହାର କିଛି ମାନେ ନାହିଁ ଆଉ କେବଳ ଯେ ନମ୍ବର ୱାନ୍ ହିଁ ହିଁ ଆମକୁ ସବୁ ଜିନିଷ ମିଳିବ ତାହା ବି ମାନେ ନାହିଁ